ଶ୍ରୁତି ସାହିତ୍ୟରେ ଆଜି ଶୁଣିବା ଓଡ଼ିଆ ସାହିତ୍ୟର ଏକ ସୁପ୍ରସିଦ୍ଧ ଗଳ୍ପ, ଗୋପୀ ସାହୁର ଦୋକାନ। ସଡ଼କ ପାଖରେ ସେଇ ଅତି ପୁରୁଣା ଝଙ୍କାଳିଆ ବରଗଛଟା ସେହିପରି ଛିଡ଼ା ହୋଇ ରହିଛି କେତେ ଯୁଗ ଧରି। ଗଛଟିର ମୂଳଟି କାଳର କରାଳ କବଳରେ କେଉଁଦିନୁ କ୍ଷୟପ୍ରାପ୍ତ ହୋଇଗଲାଣି ତା ଠିକଣା ନାହିଁ, କିନ୍ତୁ ଗଛଟିକୁ ଏତେ ଦିନ ଯାଏଁ ବଞ୍ଚାଇ ରଖିଛି ତାର ଚାରି ଛଅଟି ବଡ଼ ମୋଟା ମୋଟା ଓହଳ, ଯାହା ମାଟି ଭିତରେ ପ୍ରବେଶ କରି ମୂଳର କାର୍ଯ୍ୟ ଚଳାଇ ନେଉଛି। ଗଛଟି ତାର ଜନ୍ମଠାରୁ ଏତେ ଦିନ ଯାଏଁ ଦେଖିଆସୁଛି ଦୁନିଆର କେତେ ଉତ୍ଥାନ ପତନ, କେତେ ପରିବର୍ତ୍ତନ। ଯେତେବେଳେ ତାର ଜନ୍ମ ହୋଇଥିଲା ସେତେବେଳେ ଏଠାରେ ନଥିଲା ଏପରି ପକ୍କା ସଡ଼କ, କଚ୍ଚା ସଡ଼କଟିଏ ବି ନଥିଲା, କେବଳ ଗୋଟିଏ ଅଙ୍କା ବଙ୍କା ଗାଉଁଲି ଚଲା ରାସ୍ତା ଏହି ଅଞ୍ଚଳରେ ଚାଲି ଯାଇଥିଲା କେଉଁ ସୁଦୂର ଗ୍ରାମକୁ। ସେତେବେଳେ ପଥିକମାନଙ୍କର ଶ୍ରମ ନିବାରଣ ପାଇଁ କେଉଁ ମୁକ୍ତି ପ୍ରୟାସୀ ସନାତନୀ ଏହି ବଟବୃକ୍ଷଟିର ବୀଜ ରୋପଣ କରିଥିଲା ସେ ସ୍ଥାନରେ। ଏ ବଟବୃକ୍ଷଟି ରୋପଣ କରି ସେହି ସନାତନୀଟିର ମୁକ୍ତି ହେଲା କି ନାହିଁ ଜଣାନାହିଁ। ହୁଏତ ଆଜିକାଲିର ନବ୍ୟ ସଭ୍ୟ ଯୁବକ ଯୁବତୀ ତାର ପରି କୁସଂସ୍କାରାଚ୍ଛନ୍ନ କାର୍ଯ୍ୟ ଦେଖି ହସି ଅସ୍ଥିର ହେବେ, କିନ୍ତୁ ତାର କାର୍ଯ୍ୟଟି ଯେ ଥିଲା ଲୋକସେବାର ପରମ ଆଦର୍ଶ ଏଥିରେ କୌଣସି ସନ୍ଦେହ ନାହିଁ। ସେ ଯାହା ହେଉ, ଗଛଟି ଅଦ୍ୟାବଧି ଛିଡ଼ା ହୋଇ ରହିଛି। କେତେ ପଥଶ୍ରାନ୍ତ ପଥିକ ତାର ମୂଳରେ ଆଶ୍ରୟ ନେଇ ବୈଶାଖର ମୁଣ୍ଡପଟା ଖରାରୁ ଆତ୍ମରକ୍ଷା କରିଛନ୍ତି, କିଏ ହିସାବ ରଖିଛି? ସେହି ବରଗଛଟି ସେମିତି ଠିଆ ହୋଇ ରହିଛି ଆଉ ଦେଖୁଛି ଦୁନିଆର କେତେ ଅଭାବନୀୟ ପରିବର୍ତ୍ତନ। ସେଇ ଅଙ୍କା ବଙ୍କା ଚଲା ରାସ୍ତାଟି ବଦଳରେ ସେଠାରେ ଯେତେବେଳେ ଗୋଟିଏ ଧୂଳିଆ ମାଟି ସଡ଼କ ନିର୍ମିତ ହେଲା, ସେତେବେଳେ ଶହ ଶହ ଶଗଡ଼ ସେଇ ରାସ୍ତା ଦେଇ ଚାଲିଲା। ସେତେବେଳେ ମଧ୍ୟ ବୃକ୍ଷଟି ଥିଲା ଶଗଡ଼ିଆମାନଙ୍କର ଗୋଟିଏ ବିଶ୍ରାମସ୍ଥଳୀ। ବୈଶାଖର ତତଲା ଝାଞ୍ଜି ଓ ମୁଣ୍ଡଫଟା ଖରାର ଦାଉ ସମ୍ଭାଳି ନପାରି ଶଗଡ଼ିଆ ଯେତେବେଳେ ସେହି ବରଗଛ ମୂଳରେ ତାର ଶଗଡ଼ ଫିଟାଇ ଦେଇ ପୋଢ଼ ବା ବଳଦ ହଳକୁ ଗଛ ଉହାଡ଼ରେ ବାନ୍ଧି ଦେଇ ଛାଇ ତଳେ ଗାମୁଛା ପାରି ଶୋଇପଡ଼େ, ସେତେବେଳେ ତାର ପ୍ରାଣ ଏକ ଅପୂର୍ବ ପୁଲକରେ ପୁରି ଉଠେ। ଗଛଟି ଯେ ଖାଲି ଖରାତାପରୁ ପଥୁକି ଶଗଡ଼ିଆମାନଙ୍କୁ ରକ୍ଷା କରେ ତା ନୁହେଁ, ପୁଷମାସର ହାଡ଼ଭଙ୍ଗା ଶୀତ ଦାଉରୁ ମଧ୍ୟ ରକ୍ଷା କରେ। ଶୀତ ରାତିରେ ଶଗଡ଼ିଆର ହାତ ଗୋଡ଼ କୋଲ ମାରିଗଲେ ସେ ଏଇ ବରଗଛ ତଳେ ଶଗଡ଼ ଫିଟାଇ ଦେଇ ଧୂନିଜାଳି ହେଁସ ଘୋଡ଼ି ଶୋଇପଡ଼େ। ବାଟୋଇମାନଙ୍କୁ ବିଶେଷତଃ ଶଗଡ଼ିଆମାନଙ୍କୁ ଖାଦ୍ୟପେୟ ଯୋଗାଇବା ପାଇଁ ଗୁଡ଼ିଆ ଗୋପୀ ସାହୁ ସେଇ ବରଗଛଟି ମୂଳରେ ମେଲାଇଥିଲା ତାର କ୍ଷୁଦ୍ର ଦୋକାନଟି। ବରଗଛର ଦୁଇଟି ବଡ଼ ଓହଳର ମଝିରେ ତାର ମାଟି ବାଉଁଶର ତିଆରି କ୍ଷୁଦ୍ର ଦୋକାନ ଘରଟି। ଦୋକାନଟି ଯେତେବେଳେ ଆରମ୍ଭ କରିଥିଲା ସେତେବେଳେ ଗୋପୀ ସାହୁର ବୟସ ଥିଲା ମୋଟେ 20 କି 25। ତାର ଦୋକାନ ଘରେ ଚାଉଳ ପରିବାଠୁ ଆରମ୍ଭ କରି ହାଣ୍ଡି କାଠ ତେଲ ଲୁଣ ପର୍ଯ୍ୟନ୍ତ ସବୁ ଜିନିଷ ମହଜୁଦ ଥାଏ। ମୁଢ଼ି ଚୁଡ଼ା ଓ ଗୁଡ଼ର ମଧ୍ୟ ଅଭାବ ନଥାଏ। ଦିନ ଦ୍ୱିପହରେ କିମ୍ବା ସଞ୍ଜବେଳେ ଯେଉଁ ଶଗଡ଼ିଆମାନେ ବିଶ୍ରାମ ନେବା ପାଇଁ ସେଠି ଅଟକି ଯାଆନ୍ତି ସେମାନେ ଗୋପୀ ସାହୁ ଦୋକାନରୁ ଚାଉଳ ପରିବା ହାଣ୍ଡି କାଠ ଇତ୍ୟାଦି କିଣି ନେଇ ବରଗଛ ମୂଳରେ ଗୋଟିଏ ଗାତ ଖୋଳି 2-4 ଢିମା ପଥର ଦେଇ ଭାତ ରାନ୍ଧି ପକାନ୍ତି। ଦିନ ଗଡ଼ିଲେ ବା ସକାଳୁ ଉଠି ପୁଣି ଯେତେବେଳେ ସେମାନେ ଶଗଡ଼ ଜୋଚି ବାହାରନ୍ତି ଗୋପୀ ସାହୁଠାରୁ ମୁଢ଼ି ଚୁଡ଼ା ଗୁଡ଼ ଓ ଧୂଆଁପତ୍ର ଇତ୍ୟାଦି ନେଇ ଗାମୁଛାରେ ବାନ୍ଧି ଉପେନ୍ଦ୍ର ଭଞ୍ଜ ବା କବିସୂର୍ଯ୍ୟଙ୍କର ରସରସିଆ ଗୀତଦୀପଦ ବୋଲି ବାହାରି ଯାଆନ୍ତି। ଗୋପୀ ସାହୁର ଆଚ୍ଛା 2 ପଇସା ଲାଭ ହୁଏ। ଏମିତି କେତେଦିନ କଟିଗଲା। ତାପରେ ଜିଲ୍ଲା ବୋର୍ଡ଼ର କଣ୍ଟ୍ରାକ୍ଟର ଓ ଇଞ୍ଜିନିୟରମାନେ ଆସି ସେ କଚ୍ଚା ରାସ୍ତାଟିକୁ ମାପଚୁପ୍ କଲେ। ଗୋପୀ ସାହୁ ପଚାରି ବୁଝିଲା ଯେ ସରକାର ରାସ୍ତାଟିକୁ ପକ୍କା କରିବେ। ଗୋପୀ ସାହୁର କପାଳ ଆହୁରି ଫିଟିଗଲା। କେତେ କୁଲି ମଜୁରିଆ ଆସି କାମରେ ଲାଗିଲେ, ଦିନାକାତେ ଗୋପୀ ସାହୁର ଭାରି ଲାଭ ହେଲା। ସେ ତାର ମାଟି କୁଡ଼ିଆଟି ଭାଙ୍ଗି ସେ ସ୍ଥାନରେ ଇଟା ପଥରରେ 2 ବଖରା ଘର ତିଆରି କଲା। ଦୋକାନ ସାଙ୍ଗକୁ ଚା କଫି ହୋଟେଲ ମଧ୍ୟ ଯୋଡ଼ିଦେଲା। ଗୋପୀର ବୟସ ହେଲାଣି ସେତେବେଳେ 30 କି 40। ଏତେ ଦିନ ଯାଏଁ ତାର କୌଣସି ଭାବନା ନଥିଲା, କିନ୍ତୁ ଦୋକାନର ବୃଦ୍ଧି ଓ ହାତରେ କିଛି ପଇସା ଜମିବା ପରେ ସେ ଅନୁଭବ କଲା ଗୋଟିଏ ଅଭାବ। ତାକୁ ବୋଧ ହେଲା ସତେ ଯେପରି ସାରା ଦୁନିଆଟା ଭିତରେ ସେ ଭାରି ଏକୁଟିଆ। ତାପରେ ଦୋକାନରେ ସାରାଦିନ ବସି ବସି ଯେତେବେଳେ ନିଜେ ଖାଇବା ପାଇଁ ରୋଷେଇ କରି ବସେ,
ବା ଖାଇସାରି ରାତି ଅଧରେ ଆପଣଙ୍କର କ୍ଷୁଦ୍ର ଖଟଟି ଉପରେ କଣ୍ଠା ଖଣ୍ଡିଏ ପାରିଦେଇ ଶୋଇବାକୁ ଯାଏ, ସେତେବେଳେ ତାର ମନରେ ଗୋଟିଏ ଅଭାବର ତୀବ୍ର କଷାଘାତ ସେ ଅନୁଭବ କରେ। ଗୋପି ଭାବିଲା, ବାହା ହୋଇ ବୋହୁଟି ଆଣିଲେ ଭାରି ସୁଖ ହୁଅନ୍ତା ପରା, ହାତରେ ତ ପଇସାର ଅଭାବ ନାହିଁ, ସୁତରାଂ କନ୍ୟାର ଅଭାବ ହେଲା ନାହିଁ। ଅଳ୍ପ ଦିନ ଭିତରେ ଗୋଟିଏ ନୂଆ ବୋହୂ ଆସି ଗୋପିର ନିଃସଙ୍ଗ ଜୀବନର ଅଭାବଟି ପୂରଣ କରିଦେଲା। ଦିନ ପରେ ଦିନ ପାଣି ସୁଅ ପରି ବହିଗଲା। ଗୋପିର ମନେ ହେଲା, ସତେ ଯେପରି ଦୁନିଆଟା ଗୋଟାଏ ସୁଖର ଖେଳଘର। ନୂଆ ବୋହୂଟି ପ୍ରଥମେ ଓଢ଼ଣା ଟାଣି ଦୋକାନର ଭିତର ଗମ୍ଭୀରିରେ ବସି ରହୁଥାଏ, କିନ୍ତୁ କ୍ରମେ କ୍ରମେ ତାର ସେ ସଲଜ ଭାବ କଟିଗଲା। ସେ ହେଲା ଦୋକାନର ସର୍ବମୟ କର୍ତ୍ତୀ ଓ ଗୋପୀ ହେଲା ତାର ଆଜ୍ଞାବହ ଭୃତ୍ୟ ମାତ୍ର। କିନ୍ତୁ ସେଥିରେ ଗୋପୀର ମନରେ ମୋଟେ କଷ୍ଟ ହୁଏ ନାହିଁ, ବରଂ ଆନନ୍ଦାତି ସାହାଯ୍ୟରେ ସେ ଅନେକ ସମୟରେ ପୁଲକିତ ହୋଇଉଠେ। ହାତରେ ଯାହା କିଛି ଟଙ୍କା ପଇସା ଜମା ହୁଏ, ସେତକରେ ସେ ସ୍ତ୍ରୀ ପାଇଁ ଅଣ୍ଟା ପାତିଆ, ନୋଥ, ନୋଳି ଇତ୍ୟାଦି ଅଳଙ୍କାର ଗଢ଼ି ପକାଏ। ଏହିପରି ଭାବରେ 2-4 ବର୍ଷ ବିତିଗଲା ପରେ ଗୋପୀ ଆଉ ତା ଭାର୍ଯ୍ୟା ଉଭୟ ଅନୁଭବ କଲେ ଆଉ ଗୋଟିଏ ନୂଆ ଅଭାବ। ପିଲାଟିଏ ପାଇବା ପାଇଁ ଗୋପୀର ପତ୍ନୀ ଭାରି ବ୍ୟାକୁଳ ହେଲା। ସେଥିପାଇଁ ଦାନ ଧର୍ମ କରିବା ପାଇଁ ସେ ଗୋପୀକୁ କହିଲା। ବାକି ଯାହା ପଇସା କୋଉଠି ଜମା ଥିଲା ସେତକ ଦାନ ଧର୍ମରେ ସ୍ୱାମୀ ସ୍ତ୍ରୀ ଅକୁଣ୍ଠିତ ଚିତ୍ତରେ ଖର୍ଚ୍ଚ କରିଦେଲେ। ଲଡ଼ୁ ବାବାଙ୍କ ମନ୍ଦିର ଯାଇ କେତେଥର ପୂଜା ଅର୍ଚ୍ଚନା କଲେ, ଗାଦି ଗୋସେଇଙ୍କ ପାଖରେ ମାନସିକ କଲେ, ଶେଷରେ ଗାଁ ବାସୁଳିଆଙ୍କଠାରେ ଗୋଟିଏ କଳା ବଦା ଓ ଯୋଡ଼ିଏ କଳା କୁକୁଡ଼ା ବଳି ଦିଆଇଲେ ଗାଁର ଅନ୍ଧବିଶ୍ୱାସ ଅନୁସାରେ। ବାସୁଳିଆଙ୍କ କୃପା କଟାକ୍ଷରୁ ହେଉ, ବାବାଙ୍କ ମହିମାରୁ ହେଉ, ଷଠୀ ଦେବୀ ଗୋପୀର ଭାର୍ଯ୍ୟାକୁ ବର ଦେଲେ। ଶୁଭକ୍ଷଣରେ ଗୋପୀର ଗୋଟିଏ କନ୍ୟା ସନ୍ତାନ ଜନ୍ମ ହେଲା। ସ୍ୱାମୀ ସ୍ତ୍ରୀ ଉଭୟ ଆନନ୍ଦରେ ଉଛୁଳି ପଡ଼ିଲେ। ନବଜାତ କନ୍ୟାଟିର ଦୀର୍ଘ ଜୀବନ କାମନାରେ ବୁଢ଼ୀ ବାସୁଳିଙ୍କଠାରେ ପୁଣି ଯୋଡ଼ିଏ ନିରୀହ ଛାଗ ଶିଶୁ ବଳି ଦିଆଗଲା। ଲଡ଼ୁ ବାବାଙ୍କଠାରେ କେତେ ପୂଜା ଅର୍ଚ୍ଚନା ହେଲା, ମହାପ୍ରଭୁଙ୍କର ଦୟାଭଣ୍ଡାର ବୋଧହୁଏ ଏଥର ଉଛୁଳି ପଡ଼ିଲା। ପରବର୍ଷ କାର୍ତ୍ତିକ ମାସକୁ ପୁଣି ଗୋଟିଏ କନ୍ୟା। ଏହିପରି ଭାବରେ 5 ବର୍ଷରେ 5ଟି କନ୍ୟା ପାଇ ସାଉଆଣିଏ ଯେତେବେଳେ 5ଟିର ମା ହେଲେ, ସେତେବେଳେ ମନ କଷ୍ଟରେ ସ୍ୱାମୀଙ୍କୁ ଡାକି କହିଲେ, ହହେ ବିଧାତା ବାପୁଡ଼ାର କ'ଣ କିଛି ବିଚାର ନାହିଁ, ବର୍ଷକୁ ବର୍ଷ ଏ ମାଈ ପିଲା ଗୁଡ଼ାକ ଜନ୍ମ ହେଉଛନ୍ତି, ଯେତେ ହେଲେ ତ ଏମାନେ ପରଘରି, ପୁଅଟିଏ ଭଲା ହୁଅନ୍ତା। ସାହୁ ଦମ୍ପତି ପୁଣି ଅନୁଭବ କଲେ ଏକ ଅଭାବର ଗୁରୁଯନ୍ତ୍ରଣା। ପୁଅଟିଏ ପାଇବା ପାଇଁ କାମନା କରି ଗୋପୀ ଏଥର ବାସୁଳିଙ୍କଠାରେ ଯୋଡ଼ିଏ କଳାବଦା ଓ ଯୋଡ଼ିଏ କଳା ଅଣ୍ଡିରା କୁକୁଡ଼ା ବଳି ପକାଇଲା। ଠାକୁରାଣୀ ବୋଧହୁଏ ପ୍ରସନ୍ନ ହେଲେ। 5 ଝିଅ ପରେ ସାହୁ ଦମ୍ପତି ଯେତେବେଳେ ପୁତ୍ର ରତ୍ନଟିଏ ଲାଭ କଲେ, ସେତେବେଳେ ସେମାନଙ୍କ ଆନନ୍ଦ କହିଲେ ନ ସରେ। ଏଥର ପୁଅର ଦୀର୍ଘ ଜୀବନ କାମନା କରି ଗାଁ ବାସୁଳିଙ୍କ ଠାରୁ ଆରମ୍ଭ କରି ବଡ଼ ଠାକୁରାଣୀ ଯେ ତାରାତାରିଣୀ, ତାଙ୍କଠେଇଁ ଗୋଟାଏ ପୋଢ଼ ଓ ଯୋଡ଼ାଏ କାଳିଆ ବୋଦା ବଳି ପକାଇଲେ। ଏହା ଭିତରେ ରାସ୍ତା କାମ ସରିଗଲାଣି। ଗୋପୀ ସାହୁର ଦୋକାନ ସାମ୍ନାରେ ସେହି ଧୂଳିଆ ମାଟି ସଡ଼କଟା ଏବେ ପାଲଟିଗଲାଣି ପଥରର ଗଢ଼ା ପକ୍କା ସଡ଼କ। କୁଲିଗୁଡ଼ାକ ଯେ ଯୁଆଡ଼େ ସେଠାରୁ ଚାଲିଗଲେଣି, ସୁତରାଂ ଗୋପୀ ସାହୁ ଦୋକାନର ଆୟ ବହୁତ କମିଗଲାଣି। କିନ୍ତୁ ଗୋଟାଏ ପେଟକୁ ବର୍ତ୍ତମାନ ହେଲେଣି 8ଟା ପେଟ। ତାପରେ ପୁଣି ପୁଅ ଝିଅଙ୍କ ମଙ୍ଗଳ କାମନାରେ 12 ପୁନେଇ 13 ପର୍ବରେ ପୂଜା ଅର୍ଚ୍ଚନା ବଳି ଇତ୍ୟାଦିରେ କେତେ କ'ଣ ଖର୍ଚ୍ଚ ହୋଇଗଲାଣି। କିନ୍ତୁ ଗୋଟାଏ ନିଶାର ଝୁଙ୍କରେ ସାହୁ ଦମ୍ପତି ସେଥିପ୍ରତି ନଜର ଦେଇନଥିଲେ। ତେବେ ଶଗଡ଼ିଆମାନଙ୍କଠାରୁ ଯାହା 2 ପଇସା ମିଳେ ସେଥିରେ ଗୋପୀ କୌଣସି ମତେ କଷ୍ଟେମଷ୍ଟେ ପରିବାରଟି ଚଳାଇ ନିଏ। କିଛି ଦିନ ପରେ ବଡ଼ 2 ଝିଅ ବିବାହ ହୋଇଗଲେ। ବିଭାଘରକୁ ଟିକିଏ ଜାକଜମକରେ କରିବା ପାଇଁ ସାଉଆଣୀ ଜିଦ୍ ଲଗାଇଲେ। ସୁତରାଂ ଗୋପୀ ସାହୁ ବାଧ୍ୟ ହୋଇ ସାହୁକାର ଘରୁ କିଛି ଋଣ ଆଣି କାମଟା ଚଳାଇ ନେଲେ। ପାଖ ପଡ଼ୋଶୀ ଜାତି ଭାଇମାନଙ୍କୁ ଆଚ୍ଛାଗ୍ରାସେ ଖାଇବାକୁ ଦେଲେ, ସମସ୍ତେ ଧନ୍ୟ ଧନ୍ୟ କଲେ। ଦିନେ ସକାଳ ବେଳା ଗୋପୀ ସାହୁ ବସି ଦୋକାନ ପିଣ୍ଡାରେ ଦାନ୍ତ ଘଷୁଛି, ଗୋଟାଏ ଘୋ ଘୋ ଶବ୍ଦ ଶୁଭିଲା। ପିଲାଗୁଡ଼ାକ ଘର ଭିତରୁ ଦାଣ୍ଡକୁ ଧାଇଁଲେ। ସାଉଆଣୀ ମଧ୍ୟ ଘର କାମ ଛାଡ଼ି ଧାଇଁ ଆସିଲେ। ଗୋପୀ ଚାହିଁ ଦେଖିଲା ଗୋଟାଏ କଳ ଶଗଡ଼ ଧାଇଁ ଆସୁଛି ପଁ ପଁ କରି। କେତେ ଯାତ୍ରୀ? 20 କି 25। ଗୋପୀ ଭାବିଲା, ତା କପାଳ ଆଗେଇଲା। ଏତେ ଯାତ୍ରୀ ଏକାବେଳକେ ଯଦି ପଇସାକର ଜିନିଷ କିଣନ୍ତି ତେବେ ତ 5 ଅଣା କି 7 ଅଣାର ବିକ୍ରି ହେବ ଏକାଥରକେ। ସେଥିପାଇଁ ସାଉ ତରତର କରି ଦୋକାନକୁ ଯିବା ପାଇଁ ଉଠି ପଡ଼ିଲା। କିନ୍ତୁ କଳ ଶଗଡ଼ଟା ଯେତେବେଳେ ତାର ଦୋକାନ ପ୍ରତି ଟିକିଏ ନଜର ନଦେଇ ଧୂଳି ଉଡ଼ାଇ ଧାଇଁଗଲା,
ସେତେବେଳେ ଅଜାଣତରେ ତା ବକ୍ଷର ପଞ୍ଜରା ଭେଦ କରି ବାହାରି ପଡ଼ିଲା ନୈରାଶ୍ୟର ଦୀର୍ଘଶ୍ୱାସ। କୋପି ଭାବିଲା ସକାଳଟାରୁ ସିନା କଳସଗଡ଼ ଗଲା, କିନ୍ତୁ ଦିନ ଦ୍ୱିପହରେ ମୁଣ୍ଡ ଫଟା ଖରାବେଳେ କିମ୍ବା ରାତି ଅନ୍ଧାରରେ ନିଶ୍ଚୟ ଏଇ ଗଛ ମୂଳରେ ଆଶ୍ରୟ ନେବ, ସେତେବେଳେ ନିଶ୍ଚୟ ତାର ହାଣ୍ଡି କାଠ ଚାଉଳ କେତେ ବିକ୍ରି ହେବ। କିନ୍ତୁ ଦ୍ୱିପ୍ରହରେ ପୁଣି ଯେଉଁ କଳସଗଡ଼ ଆସିଲା ସେଟା ଏ ମୁଣ୍ଡ ଫଟା ଖରାକୁ ଖାତିର ନ କରି ଗୋପି ସାହୁର ଦୋକାନ ଘର ଉପରେ ଟିକିଏ ମାତ୍ର ଦୃଷ୍ଟି ନ ପକାଇ କିମ୍ବା ଏତେ କାଳର ଆଶ୍ରୟସ୍ଥଳ ଏହି ପୁରୁଣା ବରଗଛର ଛାଇ ପ୍ରତି ଟିକିଏ ନଜର ନଦେଇ ଧାଇଁ ଚାଲିଗଲା ଗୋଟିଏ ନିର୍ମମ ଦୈତ୍ୟ ପରି। ଗୋପିର ଆଶାଲତା ମୂଳରୁ ଛିଣ୍ଡିଗଲା। ସନ୍ଧ୍ୟାବେଳେ ପୁଣି ମୋଟର ବସ୍ ଆସିଲା, କିନ୍ତୁ ରହିଲା ନାହିଁ। ଗୋପି ଭାବିଲା, ହେଉ କଳସଗଡ଼ଟା ସିନା ମଣିଷ ବୋହି ନେଉଛି, ମାଲପତ୍ର ତ ସବୁ ଯିବ ବଳଦ ଶଗଡ଼ରେ। କିନ୍ତୁ ଗୋପିର ସେ ଆଶାଲତାର ମୂଳରେ କୁଠାରଘାତ କରି ଯେଉଁଦିନ ଗୋଟାଏ ମାଲ ବୁହା ଲରି ସେଇ ବାଟେ ଧାଇଁଗଲା, ଗୋପିର ମନ ଭାଙ୍ଗିଗଲା। ବଳଦ ବା ପୋଢ଼ ଶଗଡ଼ର ସଂଖ୍ୟା କମି ଆସିଲାଣି, ଗୋପିର ଆୟ ବହୁତ କମିଗଲାଣି, କିନ୍ତୁ ଖର୍ଚ୍ଚ ବଢ଼ି ଚାଲିଛି। ଗୋପି ଅନୁଭବ କଲା ଅଭାବର ତୀବ୍ର କଷାଘାତ। ଆହୁରି ତିନୋଟି ଝିଅର ବିଭାଘର ପାଇଁ ସାହୁକାର ଘରୁ ଆଉ କିଛି ଋଣ ଆଣିଲା। ଅଭାବ ଅନାଟନରେ ପଡ଼ି ଗୋପି ଓ ତାର ସ୍ତ୍ରୀ ରୁଗ୍ଣ ହୋଇଗଲେଣି। ପୁଅ ପିଲାଟି ମଧ୍ୟ ଖାଦ୍ୟ ଅଭାବରୁ ବାତଗ୍ରସ୍ତ ହୋଇପଡ଼ିଲା। ଗାଁରେ ବସନ୍ତ ଲାଗିଲା, କେତେ ଯେ ଲୋକ ମଲେ ତାର ଠିକଣା ନାହିଁ। ଦିନେ ହଠାତ୍ ଗୋପି ସାହୁର ପୁଅକୁ ହେଲା ବସନ୍ତ। ବୁଢ଼ାର ଦେହ ମନ ଭାଙ୍ଗି ପଡ଼ିଲା। ବାକି ଯାହା ଅଳଙ୍କାର ଥିଲା ସେତକ ବିକାଭଙ୍ଗା କରି ପୁଅର ଜୀବନ ରକ୍ଷା ପାଇଁ ପୁଣି ବାସୁଳେଇ ଠାକୁରାଣୀଙ୍କ ଠେଇଁ କାଳିଆ ବୋଦା ଓ କାଳିଆ କୁକୁଡ଼ା ବଳିଦେଲେ। କିନ୍ତୁ ଏଥର କାହିଁକି ଠାକୁରାଣୀଙ୍କ କୃପା କଟାକ୍ଷ ପଡ଼ିଲା ନାହିଁ, ପୁଅଟି ଚାଲିଗଲା। ତାପରେ ପରେ ବୁଢ଼ାକୁ ଧରିଲା ବସନ୍ତ। ଦେହରେ ଛୁଞ୍ଚି ବସାଇବାକୁ ଥାନ ନାହିଁ, ହେଲେ ବୁଢ଼ାର ଦୁଃଖ ନାହିଁ। ସେ ଡାକୁଛି, ହେ ମା ବାସୁଳେଇ, ମୋ ପୁଅକୁ ନେଇଛ, ମୋତେ ଭଲା ଦୟାକରି ନେଇଯାଅ। କିନ୍ତୁ ଏ ବୁଢ଼ାର କରୁଣ ଡାକ ଠାକୁରାଣୀଙ୍କ ପାଷାଣ ହୃଦୟ ଭେଦି ପାରିଲା ନାହିଁ। ବୁଢ଼ା ପଡ଼ି ପଡ଼ି ଭଲ ହେଲା, କିନ୍ତୁ ତାର ଆଖି ଯୋଡ଼ିକ ଚିରଦିନ ପାଇଁ ହରାଇ ବସିଲା। ପଥି ଧରିଛି କି ନାହିଁ ସାହୁକାର ଘର କୋର୍ଟରେ ନାଲିସ କରି ବୁଢ଼ାବୁଢ଼ୀଙ୍କୁ ଘରୁ ବାହାର କରିଦେଇ ଯାହା କିଛି କଂସା ବାସନ ଥିଲା ନିଲାମ କରିନେଲେ। ବର୍ତ୍ତମାନ ବୁଢ଼ାବୁଢ଼ୀ ଯୋଡ଼ିକ ବଡ଼ ନିଶ୍ୱ ହୋଇ ପଡ଼ିଲେ। ସେ ବରଗଛ ମୂଳରେ ଗୋଟିଏ କୁଡ଼ିଆ ଘରେ ଦିହେଁ ପଡ଼ି ରହିଥାନ୍ତି। ଦିନବେଳେ ମଟର ବସ୍ ଗଲାବେଳେ ବୁଢ଼ା ହାତ ଧରି ବୁଢ଼ୀ ନେଇଯାଏ ରାସ୍ତା ଉପରକୁ। ବୁଢ଼ୀ କହେ, ହାତ ବଢ଼ାଇ ମାଗ ପଇସା ହେବା ଅଧଲାଏ, କେତେ ବସ୍ ଯାଉଛି। କିନ୍ତୁ ବୁଢ଼ାର ପାଟି ଫିଟେ ନାହିଁ। ସେ ଅନୁଭବ କରେ ସତେ ଯେମିତି ଏଇ ବସ୍ ଗୁଡ଼ାକ ହିଁ ତା ଦୁର୍ଗତିର କାରଣ। କ୍ରୋଧ ଓ ଅଭିମାନରେ ତାର କୋଟରଗତ ଜ୍ୟୋତିହୀନ ନୟନ ଯୁଗଳରୁ ବୋହିଯାଏ ଦୁଇଧାର ତତଲା ଲୁହ।